ନୋବେଲ ପ୍ରାଇଜ୍ ନେଇଯିବେ, ଆମର କୌଣସି ଆପତ୍ତି ନାହିଁ। ସେ ଯୋଗାଡ଼ କରିକି ଏଇ ପ୍ରାଇଜ୍ଟା ଆଣୁଛନ୍ତି, ଆଣନ୍ତୁ। ନୋବେଲ ପ୍ରାଇଜ୍ ବି ଯୋଗାଡ଼ କରି ନେଇଯାଆନ୍ତୁ, ଆମର କୌଣସି ଆପତ୍ତି ନାହିଁ। କଥା ହେଉଛି, ଦୀର୍ଘ ଦିନ କ୍ଷମତାରେ ରହିଲା ପରେ ଗୋଟେ ସରକାର ପାଖରୁ ଲୋକେ କ'ଣ ଆଶା କରିବେ? ଆଉ ସବୁଠାରୁ ସେନ୍ସିଟିଭ୍ ବିଷୟ ହେଲା, ମହିଳା ସୁରକ୍ଷିତ ନୁହନ୍ତି। 2020ରେ ଏ ସଂଖ୍ୟା 26,000 ପିଥିଲା, 2021ରେ ସେ 32,000ରେ ପହଞ୍ଚିଲା। ଇଏ ପ୍ରମାଣିତ କରୁଛି ମହିଳାଙ୍କ ପ୍ରତି ହିଂସା, ମହିଳା ଅପରାଧ ଏ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। କିଏ ତାର ଉତ୍ତର ଦେବ? ମହିଳାଙ୍କୁ ସୁରକ୍ଷା କିଏ ଦେବ? ଏଠି ଶିଶୁ ମଧ୍ୟ ସମାନ ଅବସ୍ଥା। ଆଜି ବି ପିହୁକୁ ଖୋଜା ଚାଲିଛି, ସରକାରଙ୍କର କୌଣସି ସ୍ପଷ୍ଟ ଉତ୍ତର ନାହିଁ। ସେଥିପାଇଁ ଏଠି ଯେଉଁ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ, ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର, ଯେଉଁ ଆଚରଣ, ସରକାରଙ୍କର ଆଭିମୁଖ୍ୟ, ଏ ନିରାଶ କରୁଛି ମହିଳାମାନଙ୍କୁ, ମହିଳା ସମାଜକୁ ନିରାଶ କରୁଛି, ମହିଳା ସମାଜକୁ ପୀଡ଼ିତ କରୁଛି। ତେଣୁ ମହିଳାମାନଙ୍କ ପ୍ରତି ଏ ଅବିଚାର କରନ୍ତୁ ନାହିଁ ମୁଖ୍ୟମନ୍ତ୍ରୀ। ଏହି ସନ୍ଦର୍ଭରେ ଆମେ ଯାଉଛୁ ମହାମହିମ ରାଜ୍ୟପାଳଙ୍କୁ ଭେଟିବା ପାଇଁ। ଆମ ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଉଛି। ମହାମହିମ ରାଜ୍ୟପାଳ ମହାଶୟଙ୍କୁ କହିବୁ ଯେ ରାଜ୍ୟର ଅବସ୍ଥା ଭୟଙ୍କର ହେଲାଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ଏହି ସମୟରେ ଯୋଗାଡ଼ କରିକିରି ପ୍ରାଇଜ୍ ନେଉଛନ୍ତି। ତେଣୁ ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମହାମହିମ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରନ୍ତୁ, ଏଇ କଥା କରିବା ପାଇଁ କହିବା ପାଇଁ ଯାଉଛି।